ହଁ ନମସ୍କାର ମୁଁ ଆପଣଙ୍କୁ ଲିପୁ ୱେଲକମ୍ କରୁଛି ଆଜିର ନ୍ୟୁ ବ୍ଲଗ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଜି ଆମେ ସାଙ୍ଗମାନେ ବାହାରିଛୁ ଚାରି ଜଣ ମାହିଙ୍ଗୁଳାଙ୍କ ଯାତ୍ରା ଦେଖିବା ପାଇଁ ଏବେ ଜଷ୍ଟ ବାହାରୁଛୁ ଷ୍ଟେ ଟ୍ୟୁନ୍ ବର୍ତ୍ତମାନ ଆମେ ଜାମ୍ରେ ଫସି ଯାଇଛୁ ଟିକେ ଲିପୁ ବାବୁ ବ୍ୟସ୍ତ ହେଉଛନ୍ତି ବହୁତ ଭିଡ଼ ଥିବେ ଭିଡ଼ କେମିତି ଲିପୁ ବାବୁ ଲାଗୁଛନ୍ତି ବହୁତ ଭିଡ଼ ବହୁତ ଭିଡ଼ ପଛରେ ଆମର ଛବି ଆଉ ଲୁଲୁ ସାଙ୍ଗ ବସିଛନ୍ତି କହୁଛନ୍ତି ଜଲ୍ଦି ଟିକେ ଯାଉ ଦର୍ଶନ କରିବା ମାଆଙ୍କର ଫାଇନାଲି ବହୁତ ଭିଡ଼ ପରେ ଗାଡ଼ି ରଖାଗଲା ଯାଉଛୁ ଏବେ ଆଉ ଆହୁରି ଗୋଟେ କିଲୋମିଟର ଚାଲିବାକୁ ପଡ଼ିବ ଭାରି ଟେନସନ୍ ଫାଇନାଲି ପହଞ୍ଚିଛୁ ଏବେ ଗୋଟେ ମାଆଙ୍କର ଉଭା ସ୍ଥାନ ଖରା ବହୁତ ବହୁତ ଭିଡ଼ ଅଛି ଆମ ତେଲେ ତ ଛୁଆ ବେଶୀ ଆଇଯାଏ ଦର୍ଶନ ସରିଲା ପରେ ମାଆଙ୍କର ଉଭୟ ଜାଗାରେ ପ୍ରସାଦ ସେବନ ହେଇଗଲା ଏବେ ମନ୍ଦିର ଦର୍ଶନ କରିକି ବାହାରିବୁ ଦର୍ଶନ ସରିଗଲା ଏବେ ଫାଇନାଲି ଦର୍ଶନ ସରିଗଲା ସବୁ ମାଆଙ୍କ ପ୍ରସାଦ ବି ଅଲରେଡି ହେଇଗଲା ପ୍ରସାଦ ହେଇଗଲା ଏବେ ଟିକେ ପବନ ଖାଉଥିଲୁ ଆଉ ପବନ ଖାଉଛନ୍ତି ମନ୍ଦିର ପାଖରେ ସାର୍ ଦେଲା କମ ହେଇ ନାହିଁ ଗୋଟେ ବୋଲର କ୍ୟାପଟେନ୍ ଦେଇଥିଲି ହଁ ବ୍ୟାଟ୍ସମ୍ୟାନ୍ ଭାଇସ୍ କ୍ୟାପଟେନ୍ ଭାଇସ୍ କ୍ୟାପଟେନ୍ ବ୍ୟାଟ୍ସମ୍ୟାନ୍ ହେଇଗଲା ପାଣି ଟିକେ ପିଆ ହେଇଗଲା ଶାନ୍ତି ଲାଗିଲା ପୁରା ସବୁ କାଇଁ ଗାଡ଼ିରେ ଏବେ ପହଞ୍ଚିଲୁ ଚାଲି ଚାଲି ଆସିକି ଭାରି ଦୁଃଖ ଆସିଲା ବେଳକୁ ଦୁଇ ଘଣ୍ଟା ଜାମ୍ରେ ଏବେ ବି ଜାମ୍ ଚାଲିଛି ଗାଡ଼ି ପଛରେ ପୁରା ଲମ୍ବା 2 କିଲୋମିଟର ଜାମ୍ ଏଠି 2 ଘଣ୍ଟା ଲାଗିବ ଜାମ୍ରେ 1.5 କିଲୋମିଟର ଆସିଛି 2 ଘଣ୍ଟା ହେଲାଣି ଜାମ୍ ଲାଗିଛି କଣ କରିବୁ ଭାବିପାରୁନୁ ମୁଣ୍ଡ ଖରାପ ଯେତିକି ସୁଖ ମାଇଙ୍ଗୁଳାଙ୍କ ଯାତ୍ରା ଦେଖି ଆସିବା ସେତିକି ଦୁଃଖ ସ୍ପେଶାଲି ପ୍ରଥମ ଦିନ ଏବେ 7 ଦିନ ତ ଲାଗି ରହିବ ଯାତ୍ରା ପ୍ରଥମ ଦିନ ବହୁତ ଭିଡ଼ ରହିଯାଏ ଯଦି ଏବେ ତ କୋଭିଡ ପରେ ଏଇଟା ହାଏଷ୍ଟ ଭିଡ଼ ସବୁଠୁ ଅଲଗା ପ୍ରକାର ଭିଡ଼ ରେକମେଣ୍ଡ କରିବି ପ୍ରଥମ ଦିନ ଆସନ୍ତୁନି ଯଦି ବି ଆସୁଛନ୍ତି ବାଇକ୍ରେ ଆସନ୍ତୁ
ଭୁଲ ରେ କାର ନେଇକି ଆସନ୍ତୁନି। ବାଇକ୍ ରେ ବି ଜାମ୍ ଲାଗୁଛି, ବଟ୍ ବାଇକ୍ ରେ ହେଲେ କିଛି ମ୍ୟାନେଜ୍ ହେଇଯିବ ଆଉ। ଫାଇନାଲି ପହଞ୍ଚିଗଲୁ, ଏବେ ଚା ଟିକେ ପିଆ ହଉଥିଲା ଖଟିରେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।